ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ। ମୁଁ ଜ୍ୟୋତିର୍ବିଦ କୈଳାସ ନନା ଆପଣମାନଙ୍କୁ ଜ୍ୟୋତିଷୀ ଚର୍ଚ୍ଚାରେ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଆଧୁନିକ ଯୁଗରେ ଜ୍ୟୋତିଷର ଆବଶ୍ୟକତା କେତେ? ଏହା କ'ଣ? ଏହା କ'ଣ ବିଜ୍ଞାନ ସମ୍ମତ? ଆସନ୍ତୁ ଜାଣିବା। ଆଜି ବିଜ୍ଞାନ ଏତେ ଉନ୍ନତ ହୋଇଛି ଯେ ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଛି। ତେବେ ପ୍ରଶ୍ନ ଉଠୁଛି, ଏହି ଆଧୁନିକ ଯୁଗରେ ଜ୍ୟୋତିଷର ବା କାମ କ'ଣ? ପ୍ରିୟ ଦର୍ଶକ ବନ୍ଧୁ, ବିଜ୍ଞାନ କେବଳ ଆମର ବାହ୍ୟ ଜଗତର ଜ୍ଞାନ ହିଁ ଦେଇଥାଏ, କିନ୍ତୁ ମନୁଷ୍ୟ, ତାର ଅନ୍ତର୍ଗତ ମନ, ତାର ଭାଗ୍ୟ, ତାର କର୍ମ ଏବଂ ଏହି କର୍ମର ଫଳ, ଜୀବନର ପ୍ରତିଟି ସମୟର ରହସ୍ୟକୁ ବାହାର କରି ସେଗୁଡ଼ିକୁ ବୁଝାଇଥାଏ ଆମର ଏହି ଜ୍ୟୋତିଷଶାସ୍ତ୍ର। ଏହାର ମାନେ ଜ୍ୟୋତିଷ ମଧ୍ୟ ଆଉ ଏକ ବିଜ୍ଞାନ। ଏହା ହେଉଛି ଅନ୍ତର୍ବିଜ୍ଞାନ। ତାହେଲେ ହେ ମୋର ପ୍ରିୟ ମିତ୍ର, ବର୍ତ୍ତମାନ ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବି, ଯାହାକୁ ଆପଣ ଚିନ୍ତା କରନ୍ତୁ। କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କ ଜନ୍ମ ସମୟର ଗୁରୁତ୍ୱ କେତେ? ଆପଣ ଜନ୍ମ ସମୟ ହିଁ ଆପଣଙ୍କ ଜୀବନର ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ ସବୁକିଛିର ରହସ୍ୟ ଏହି ସମୟ ମଧ୍ୟରେ ଲୁଚି ରହିଛି। ଏହାର ମାନେ ଆପଣ ଜନ୍ମ ସମୟରେ ହିଁ ଲୁଚି ରହିଛି ଆପଣଙ୍କ ଜୀବନର ଭଲ ମନ୍ଦ, ଆପଣଙ୍କର ସମସ୍ୟା ଓ ତାହାର ସମାଧାନ, ଆପଣଙ୍କର ମନରେ ଉଠୁଥିବା ପ୍ରଶ୍ନ, ତାହାର ଉତ୍ତର। ଏହି ରହସ୍ୟ ଗୁଡ଼ିକୁ ଶାସ୍ତ୍ରୀୟ ଭାବରେ ବିଶ୍ଳେଷଣ କରିବା, ଆପଣଙ୍କ ସମସ୍ୟାର ସମାଧାନ କରିବା, ଏହା ହିଁ ହେଉଛି ଆମର ଲକ୍ଷ୍ୟ। ତେବେ ମୁଁ ଆପଣମାନଙ୍କୁ କେବଳ ଜ୍ୟୋତିଷ ଶାସ୍ତ୍ରର ଉପରେ ବିଶ୍ୱାସ କରିବା ଦାୟିତ୍ୱ ଆପଣମାନଙ୍କୁ ହିଁ ଦେଉଛି। ପ୍ରଥମେ ଆପଣ ବୁଝନ୍ତୁ ଏବଂ ପରୀକ୍ଷା କରି ଦେଖନ୍ତୁ। ତାପରେ ନିଜେ ହିଁ ସିଦ୍ଧାନ୍ତ ନିଅନ୍ତୁ, ଆମର ଜ୍ୟୋତିଷ ଅନ୍ତର୍ଜ୍ଞାନ ବା ବିଜ୍ଞାନ କ'ଣ କାମ କରେ। ସେହିପରି ମୁଁ ଆଉ କେତୋଟି ପ୍ରଶ୍ନ ପଚାରିବି, ଯାହା ଆପଣମାନଙ୍କ ପାଇଁ ଅତ୍ୟାବଶ୍ୟକ। କ'ଣ ଆପଣ ଆପଣଙ୍କର କୁଣ୍ଡଳୀ ପରାମର୍ଶ ଚାହୁଁଛନ୍ତି କି? କ'ଣ ଆପଣଙ୍କ ମନରେ କିଛି ପ୍ରଶ୍ନ ଉଠୁଛି ଏବଂ ସେଇ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି? ଜୀବନରେ ଆପଣ ବର୍ତ୍ତମାନ କୌଣସି ସମସ୍ୟାରେ ପୀଡ଼ିତ ହୋଇଛନ୍ତି ଏବଂ ତାହାର ସମାଧାନ ଚାହୁଁଛନ୍ତି କି? ଅଥବା କୌଣସି ଖରାପ ଗ୍ରହର ଦଶା ବର୍ତ୍ତମାନ ଆପଣଙ୍କ ଉପରେ ଚାଲିଛି, ଯାହାର ଉପାୟ ଆପଣ ଜାଣିବାକୁ ଚାହୁଁଛନ୍ତି? ଜାତକ ମିଳନ କରିବା, କୌଣସି ଶୁଭ ମୁହୂର୍ତ୍ତ ବିଷୟରେ ଜାଣିବା ଅଥବା ଜ୍ୟୋତିଷ ଜ୍ଞାନ ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲ କେବଳ ଆପଣମାନଙ୍କ ପାଇଁ। ଏହା ସହିତ ଆହୁରି କେତେକ ଜିନିଷ ରହିଛି, ଯାହା ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି କି ଆମର ବିଜ୍ଞାନ ଆଉ ଆମର ବୈଦିକ ପୂଜା ପାଠର ରହସ୍ୟ, ଏହି ରହସ୍ୟ ଗୁଡ଼ିକ ସହିତ ଆମର ପୁରୋହିତ କର୍ମକାଣ୍ଡର କିଛି ସମ୍ପର୍କ ଅଛି କି? ଆମେ ଜଣାଇବୁ ପୁରୋହିତ କର୍ମକାଣ୍ଡର ରହସ୍ୟ ଗୁଡ଼ିକର ଶାସ୍ତ୍ରୀୟ ଭାବରେ ବିଶ୍ଳେଷଣ ଆଉ ଏହାର ଆଧୁନିକ ଯୁଗର ନୂତନ ସଭ୍ୟତାର ସହିତ ସମ୍ପର୍କ ଅଛି କି? ନମସ୍କାର ଦର୍ଶକ, ଆପଣ ଦେଖୁଛନ୍ତି ଶିବଶକ୍ତି ଅଷ୍ଟ୍ର ଓଡ଼ିଶା। ଯଦି ଆପଣ ଭାବୁଛନ୍ତି ଆମର ଲକ୍ଷ୍ୟ ମାର୍ଗଦର୍ଶକ ହୋଇପାରିବ, ତେବେ ଆପଣ ମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଆଧ୍ୟାତ୍ମିକ ଯାତ୍ରାରେ ମୋ ସହିତ ଯୋଗ ଦିଅନ୍ତୁ। ଜୟ ମା ତାରିଣୀ।